ବରଗଡ଼ ଜିଲ୍ଲା ଚକରକେନ୍ ମାତୃଛାୟା ଓ ବାନପ୍ରସ୍ଥ ଶାନ୍ତି ତପୋବନ ଆଶ୍ରମରେ ଯୁବତୀ ଓ ବିବାହିତା ମହିଳାଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ଆଉ ଏହି ଯୌନ ନିର୍ଯାତନା ଦେବା ସହ ମହିଳାଙ୍କ ନଗ୍ନ ଭିଡ଼ିଓ ଉତ୍ତୋଳନ କରି ସେମାନଙ୍କୁ ଅନ୍ୟତ୍ର ବିକ୍ରି କରିବା ପାଇଁ ଉଦ୍ୟମ କରୁଥିବା ଘଟଣାକୁ ନେଇ ବରଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କ ଠାରେ ସଙ୍ଗୀନ ଅଭିଯୋଗ କରିଛନ୍ତି। ଜଣେ ଯୁବତୀଙ୍କ ସହ ଦୁଇ ଜଣ ବିବାହିତା ମହିଳା ଅଭିଯୋଗ ପାଇବା ପରେ ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଖୋଲତାଡ଼। ସେପଟେ ମହିଳା ଓ ଯୁବତୀମାନେ ଆଶ୍ରମରୁ ଫେରାର ହୋଇଯାଇଥିବା ବେଳେ ଆକ୍ରୋଶ ମନୋଭାବ ନେଇ ଆଶ୍ରମକୁ ବଦନାମ କରିବା ପାଇଁ ମିଥ୍ୟା ଅଭିଯୋଗ ଆଣିଛନ୍ତି ଏବଂ କୌଣସି ମହିଳା କିମ୍ବା ଯୁବତୀଙ୍କୁ ଯୌନ ନିର୍ଯାତନା ଦିଆଯାଇ ନାହିଁ କି ଅଭିଯୋଗ କୌଣସି ସତ୍ୟତା ନାହିଁ ବୋଲି ଆଶ୍ରମର ସମ୍ପାଦକ କହିଛନ୍ତି। ମୁଇଁ ମୋ ସ୍ୱାମୀ ଆମେ ଝଗଡ଼ା ଲାଗିଥିଲୁ, ଅଲଗା ହେଇଯାଇଥିଲୁ ବୋଲେ ମତେ ପୋଲିସ ମାନେ ଆଶ୍ରମ ଆଣିକି ଥୋଇ ନେଇଥିଲେ। ପହିଲା 5-7 ଦିନ ତ କିଛି ନା କଲେ ସେନୁ, ତାର ପରେ ପରେ ସେନୁ ବହୁତ ଲୋକ ମାନେ ଆସନ୍ ଆଉ ଆମକୁ 5-7 ଜଣଙ୍କୁ ବାହାର କରନ୍, କାହାକେ ପସନ୍ଦ କରଛ କାଣା ଇଟାକେ ଏତକି ହଜାର କାଣା ଏତକି ଦେବ ବୋଲିକିରି ସେନୁ କହନ। ତାପରେ ସେନୁ ନିଶା ଟେବଲେଟ ବି ଦଉଛନ୍, ସମସ୍ତଙ୍କୁ ଦିଆଯାଉଛେ। ଆଉ ସେନୁ ଦେବଦତ୍ତ ସାର ଆଉ ଲବଙ୍ଗ ଭିତରେ ଖରାପ ସମ୍ପର୍କ ଅଛେ, ଆଉ ଲବଙ୍ଗର କ୍ୱାର୍ଟରକେ ବି ବହୁତ ଲୋକ ଆଉଛନ୍। ରଞ୍ଜୁ ମ୍ୟାଡମ୍ ବି ତା ଲଭୁଷକେ ଡାକୁଛେ ସନ୍ଧ୍ୟାକେ, ଆଉ ଘାସ କଟେ ବୋଲଛନ୍, ପୁଆଲ ଧୁଆରି ବୋଲଛନ୍, 2 ରୋଡ ଦେଖିକରି 3-4 ଗାଁ ପଠଉଛନ୍। ସେନୁ ଖାଇବାର୍କେ ବି କମ୍ ଦଉଛନ୍, ପୋକ୍ସ ଅସର ପୁରା ଦେଲ ଟିକେ ଦଉଛନ୍, ପାଣିଆଟା ବହୁତ ଖଟଉଛନ୍, ଶାରୀରିକ ମାନସିକ ସବୁ ନିର୍ଯାତନା ଦିଆ ହଉଛେ। ସେ ଆମେ 5-6 ଦିନ ହଉଛେ, 17-18 ତାରିଖ ଆମେ ସମସ୍ତେ ଉପରେ ଥିଲୁ, ଯେତେ ଜଣ ଭଲଟା ଅଛୁ 7-8 ଜଣ ବେଲେ ସମସ୍ତଙ୍କୁ ଡକାଲେ ଆଉ ମତେ ବୋଇଲେ ତତେ ତ ତୋର ହଜବ୍ୟାଣ୍ଡ ଆଉ ନାଇଁ, ଆମେ ତା ସାଙ୍ଗେ କଥା ହେଇ ସାରିଲୁ ନ, ଆଉ ତତେ ଆମେ ଅଲଗା ଜଣଙ୍କ ସାଙ୍ଗେ ବିହା କରିନେମୁ ବୋଇଲେ ବେଲେ ମୁଇଁ କେମିତି ଜାଣିନି ଯେ ମୋର ହଜବ୍ୟାଣ୍ଡ ମତେ ନାଇଁ ନିଏ ବୋଲିକରି। ବେଲେ ଟିକେ ଫୋନ ଟିକେ ଲଗା, ତାପରେ ନାଇଁ ନାଇଁ ତୋ ସାଙ୍ଗେ ଟୋଟାଲି କଥା ନାଇଁ, ଆମେ ତୋର ହଜବ୍ୟାଣ୍ଡ ଯେନ୍ତା କରୁ ବୋଲିଛ ଆମକୁ କହିଛନ୍, ଆଉ ମୁଇଁ ତ ତାହାକେ ନାଇଁ ନିଏ, ମୁଇଁ କିଛି ସେ ଜାଣା କଲେ ବି ମୁଇଁ କିଛି ନା କହ ବୋଲିକରି କହିଲେ ବୋଇଲେ। ତାପରେ ଫୋନ ଟିକେ କହିଦେଉଛନ୍ ବୋଇଲେ ନାଇଁ ସେ ଫୋନ ବି ନାଇଁ ରିସିଭ କରେ ବୋଇଲେ। ତାପରେ ବାକି ମାନଙ୍କୁ କହିଲେ କେନ୍ ପିଲାକେ ପସନ୍ଦ କରଛ କାଣା କରଛ ଆମେ ତାପରେ କଥାବାର୍ତ୍ତା ହେମୁ ବୋଇଲେ। ଆମେ ଯେତିକି ଥିଲୁ ଆମେ ବାହାରକେ ଟୋଟାଲି ନା ବାହାରୁ ବୋଲି ବୋଲିକି ଆମକୁ ପିଟିଛନ୍, ଫଟୋ ହେଲେ ଉଠାମୁ ବୋଇଲେ ବେଲେ ଆମେ ଫଟୋ ବି ନା ଉଠେଇମୁ ବୋଇଲୁ, ପିଟିଛନ୍ ଆଉ ଇଟା ଡାକିଛନ୍, କାହାକେ ପିଟିଛନ୍ ଯେ ଯାହାକେ ଯେନ ସେ ଅତ୍ୟାଚାର କରିପାରିଛନ୍। ସେ ରାତିରେ ନଗ୍ନ କରିବା ଆମକୁ ବ୍ଲାଉଜ ସାୟା ସମ୍ପୁ ଖୁଲେ ବୋଇଲେ ମୁଇଁ ନା ଖୁଲେ ବୋଇଲି, ମୁଇଁ ନା ଖୁଲେ ବୋଇଲି କି ତତେ ଇ ବାକି ଲୋକକୁ ଥାଇଦେମୁ, ତତେ ଅଧା ଘଣ୍ଟା ଭିତରେ ପାର୍ସଲ କରମୁ ଅଲଗା ରାଜ୍ୟକେ ବୋଇଲେ। ବେଲେ ଆମେ ସକାଳେ ସମସ୍ତେ କଥା ହେଲୁ ବେଲେ ତୁମେ ଯିଏ ଯିବ ଥିବ ଏ ଜାଗାରେ ଥ ଆଉ ମୁଇଁ ଯାଉଛେ ବୋଇଲେ, ଆଉ ଆମକୁ ସମକୁ ଲକ୍ କରିନେମୁ ବୋଲିଥିଲେ, ଆଉ ମୋର ବାଲ ଧରିଲେ ଆର୍ ଘିଚମୁ ବୋଇଲେ, ସମକୁ 3 ଜଣଙ୍କୁ ମୁଇଁ ବି ଘିଚିଲି ଆଉ ମୁଇଁ ଭିତରକେ ଟୋଟାଲି ନା ଯା ବୋଇଲେ। ସେନୁ କ୍ୟାମେରା ନା ଲାଗେ ସାର୍, ଆଉ ଚାବି ଆଣିଲି ଇମାନେ ଯେନ୍ ଲକ୍ ହେଇଥିଲେ ସେଟା ଖୁଲିଲି, ଆଉ ଇମାନଙ୍କୁ ଇମାନେ ବି ମୋ ସାଙ୍ଗେ ଦୌଡ଼ିଲେ, ଆମେ ଜଙ୍ଗଲ ଆଗକେ ଦୌଡ଼ି ଦୌଡ଼ି ପଳାଲୁ ସାର୍। ତାପରେ ଗୋଟେ ଜାଗାନୁ ବରଗଡ଼ଟେ ଥିଲା ସେନୁ ରାସ୍ତା, ସେନୁ ବସ୍ଟେ ଯାଉ ଆମେ ଯେ ସେ ଗାଁ ଘେ ଅଟକିଲୁ ସେନୁ 10-15 ମିନିଟ, ଆଉ ବସ୍ଟେ ଗଲା ବେଲେ ଆମେ ସହେଲା ପଳାଲୁ, ସହେଲାନୁ ଥାନା ଛକନୁ ଉତିରିଲୁ ବେଲେ ସେନୁ 5-6 ଟେମ୍ପୁ ଥିଲା, ଗୋଟେ ଟେମ୍ପୁ ବାଲାକେ କହିଲୁ ଆମେ କୁସୁମପୁରୀ ଯିବାର ଅଛେ ଆଉ ଆମକୁ ଟିକେ ଗଲୁ ବେଲେ କୁସୁମପୁରୀ ଗଲୁ, ଯେତେବେଳେ ବେଲେ ସେ ତାର ସେ ଆଉ ଗୋଟେ ଯେ ନାଇଥିଲା ସେ ପଦ୍ମିନୀର ବାପା ସେ ତାନୁ ପଇସା ନା ନବେଲା, ସେନୁ ତାପରେ ଟେମ୍ପୁ ବାଲା ଆମକୁ ଉତରେଇ ନେମୁ ବୋଲୁଥିଲା ବେଲେ ଆମେ ସେଟାକି ଜୁହାଜୁରି କଲୁ, ଆମକୁ ଭଲ ଜାଗା ଗୋଟେ କେ ଦେଇନି, ଆମକୁ ପୁଲିସ ଆମର ପଛେ ପଡ଼ିଛନ୍, ଫିର ଆଶ୍ରମ କେ ଆମକୁ ନେଇ ନେବେ ବିକୁଥିଲେ ଆଶ୍ରମ ନୁ ବୋଇଲୁ, ଆଉ ତାପରେ ସେ ଆଣିକରି ବରଗଡ଼ ନୁ ଗୋଟେ ଜାଗା ନୁ ରଖଲା ବେଲେ ଇନୁ ସେ ପଦ୍ମିନୀ ଆଉ ସେ ସତ୍ୟବତୀ ଖାଇବାଟା ବାହାର ଆଗକେ ନେଇ ଆସିଲେ ବେଲେ ସେମାନଙ୍କୁ ସେ ପୋଲିସ ମାନେ ଫେର ଧରିକରି ଆଶ୍ରମକେ ନେଇ ଯାଇଛନ୍ ବେଲେ ଫେର ଆମକୁ ପରେ ସେ ଅଟୋବାଲା କି ସେ ଲବଙ୍ଗ ଧମକ ଦେଲା ଯେ ଯେନୁ ରଖିଛନ୍ ଆନ ଇମାନଙ୍କୁ ଆଉ ନେଲେ ତତେ ଜେଲ ନୁ ଭରମୁ ବେଲା। ବେଲେ ଆମେ ଆସିଲୁ ବାଟକେ ପଳେଇ ଆସିଲୁ ଆରୁ ଆମେ କାନୁଥିଲୁ ବେଲେ ସେନୁ ଲୋକ ମାନେ ଜମା ହେଇଗଲେ ବେଲେ ସେମାନେ ମିଡିଆକେ ଡକାଲେ ଆଉ ଆମକୁ ତୁମ କଲେକ୍ଟର ଅଫିସ ଚାଲ ହେଲୁ ତ ତମର ସବୁ ସମାଧାନ ହେବା ବୋଇଲେ ବେଲେ ଆମେ ହେନ୍କି ଆସିଲୁ ସାର। ତମେ କେତେ ଦିନ ହେଲନ ଆରୁ ତମକୁ କାଣା ଲାଗୁଛି, ଏତିକି ଦିନ ରହିଲା ପରେ ମୋଟାମୋଟି ଭାବରେ କାଣା ଚାଲିଛି?
ସାର୍ ମୁଇଁ ମାସେ ହେବା ଏଇଟା ଆଉ ଦିନିକେ 25 ତାରିଖ ଯାଇଥିଲି ସାର୍ ବହୁତ ଖରାପ କାମ ଚାଲିଛି ସେନ ମାନେ ଜଣଙ୍କ ପଇସା ନଉଛନ୍ ଯିଏ ଯାହା ସାଙ୍ଗେ କଥା ହଉଥିଲା ତାହାକେ ଫୋନ କରୁଛନ୍ ତାଙ୍କର ନୁ କେଁ ହେଲା ଯେ କଥା ହଉଛନ୍ ଘଣ୍ଟା ଘଣ୍ଟା ଅଫିସ ନୁ ବହୁତ ଖରାପ କାମ ଚାଲିଛେ ସେନ ଆଉ ଯିଏ ଅନ୍ନଦାନ ଦାନ ଜାଣା ଦେଇଗଲେ ବି ସବୁ ଉପରକେ ନେଇ ଯାଉଛନ୍ ସାର୍ କେ ଲୁକେଇ କରି ରଖୁଛନ୍ ବିକୁଛନ୍ ବି ଅଲଗା ନୁ ସବୁ ନେଇ ଯାଉଛନ୍ କିଛି ନା ଦେବାର ଆଉ କାହାକେ ଆଶ୍ରମ ନେଇକି ପୁଲିସ ଆଣିକି ରଖି ନେଇଥିଲୁ ଆଉ ମୋର ସନା ସେଲାନ ସେନୁ ରହିବା ମତେ କିନି ଗ୍ୟା କାମ କରୁଥିଲେ ଘାସ ଦେଇ ବୁଲୁଥିଲେ ପାଲ ବୁହି ବୁଲୁଥିଲେ କାଠ ପଟେଇ ବୁଲୁଥିଲେ ସବୁ କୋଳି କସନା କାମ ସବୁ କରୁଥିଲି ଲେକିନ୍ ସେମି ରମ୍ୟ ଅତ୍ୟାଚାର ଦେଖିକରି ମତେ ଟିକେ ଭଲ ନା ଲାଗୁଥାଇ ତାଙ୍କର ଅଣ୍ଡରରେ ରହିକରି ଆମେ କାହାକେ କିଛି କହି ନେଇ ପାରୁଥାଇ ଆମର ପାଖରେ ମୋବାଇଲଟି ଆମେ କାହାକେ ଜଣେଇ ବି ନେଇ ପାରୁଥାଇ ବୋଲେ ତେର କିନି ସେନୁ ଇ ଦିନ ଆଦୁକର ଭିତରେ କିନି ଖାଲି ସେମାନେ ପିଲା ପୁଲି ଡାକିକରି କିନି ଖାଲି ନିଶା ଟେବଲେଟ ଦେଇକରି କାଁ କାଣା ତାଙ୍କର ପାନ ଦି ଗୁଲ ଦଉ ସେଟା ଦିଅନ୍ତ ବୋଲେ ଆମେ କିଛି ସୋର ନେଇ ପାଉଥାଇ ଆଉ 13-20 ତାରିଖ ଦିନ କାଣା କରିଛନ୍ ସେମାନେ କିନି ସବୁ ପୁରା ତମର ସାୟା ବ୍ଲାଉଜ ସବୁ ଖୁଲ ଆମେ ସେ ଫଟୋ ଉଠାମୁ ଏନ୍ତା କରମୁ ସେନା କରମୁ ବୋଇଲି ବୋଲେ କିନି ଆମେ ବିଲକୁଲ ଆମେ ନେ ଖୁଲୁ ବୋଇଲୁ ସେମାନେ ଖୁଲ ବୋଲେ ବୋଇଲେ ଦାଲାଲ କରିକରି ସବୁ ପିଟାମରା କଲି ପିଟାମରା କଲି ବୋଲେ ତାପରେ ଆମେ ସେନୁ କାଣା କର୍ମାରେ ବୋଲିକରି ବିଚାର ହେଲୁ ସବୁ ସେ ଆଜ୍ଞା ଧନ୍ଦା ଆଶ୍ରମ ସେ ଖାଲି ଧନ୍ଦା କରବାରେ ଅଛନ୍ ଟଙ୍କା ଖୋଉଛନ୍ ଯେତିକି ଦାନ ଦକ୍ଷିଣା ବି ନେଇକରି ଆମକୁ କପଡା ଧୋତି ମାନେ ଦଉଛନ୍ ସେଟା ବି ଆମର ହାତରେ ଦେଇକରି ସେମାନେ ପଲାଲେ କିନି ସେ ତାପରେ ସେମାନେ ପଳାବେ କି ସେମାନେ ଛଡେଇ ଛଡେଇ କରି ନେଇ ମରୁଛନ୍ ଆମକୁ ଖାନା ପିନା ବି ବହୁତ କମ୍ କାମ କରାବେ କେତିନି ଆଉ ଖାନାଟା ବି କେତିନି କମ୍ ଦଉଛନ୍ ମୋର 40 ବର୍ଷ ହେଲାନ ମୋର ବୟସଟା ଆଉ ମୋର ରହିବା 6 ମାସ ହେଲାନ ଆଉ ଯେତିକି ଦିନ ମୁଇଁ ସେ ତାଙ୍କର ବ୍ୟବହାର ଜାଣିଲି ନାଇଁ ଆମେ ତାଙ୍କର ଅଣ୍ଡରରେ ରହିକରି ଆମେ କିଛି କହି ନେଇ ପାରୁଥାଇ କି ବାହାରକେ ବାହାରି ନେଇ ପାରୁଥାଇ ସବୁବେଳେ ଆମକୁ ତାଲା ଲକ୍ କରୁଥିଲେ କାମ କରାଲା ବେଲେ 3-4 ଲୋକ ଯୁଗ ଆଉ ଯେତେବେଳେ ଦେଖବ ସେମାନେ ଖାଲି ନେହେଲା କଥାବାର୍ତ୍ତା କହିକରି ପିଟାମରା କରିକରି ଧମକ ଦଉଛନ୍ ତାହାକେ କିଛି କହିବ ନାଇଁ ଆମେ ଯାହା ବି ଠାନେ କରୁଛୁ ତାହାକେ ତୁମେ ଚେକି ନେଲେ ବି ନାଇଁ କହିବ ଯାହା ଯିଏ ପଚାରିଲେ ବି ନାଇଁ କହିବ ବାହାରକେ ବି ନେଇ ଯାଅ ବୋଲି ସବୁବେଳେ ଆମକୁ ଟର୍ଚର କରୁଛନ୍ ମନା କରୁଛନ୍ ଓ ଆମେ ତାହାକେ କିଛି କହି ନେଇ ପାରୁଥାଇ ଆଜି ଆମେ ବାହାରକେ ବାହାରି ପାରିଛୁ ବୋଲିକରି ଆମେ ଆଜ୍ଞା ମାନଙ୍କନୁ ଆମେ ଏଇ ସବୁ କଥା ଆମେ ଜଣେଇକରି ଆମେ ଏଇଟା କରିପାରୁଛୁ ମୋତେ 19 ବରଷ ହେଉଛି ମୁଁ ମାତୃଛାୟାରେ 6 ମାସ ହେଲା ପରେ 6 ମାସ ଆଗରୁ ଆସିଥିଲି ସେନ ପହିଲା ଦିନେ ତ ଗଲି ବେଲେ ଠିକ୍ ସେ ରଖିଲେ 2 ନମ୍ବର ଦିନ ମୋତେ କହିଲେ କି ଖାଇ ଖାଇବୁ ବସିକରି ବସିକରି ମୁଁ ଖାଇବା ଲାଗି ନା ଦିଅ କାମ କଲେ ଯାଇକରି ଖାଇବା ଲାଗି ଦେସନ୍ ଯାହା କାମ କରିବୁ ଯା କହି କୁଏ ପଶନା ସବୁ ଧାନ କେଚରି ଯେଇକରି ତାପରେ ଘାସ କାଟି ଯାଉ ତାପରେ ପୁଆଲ କାଠ ସବୁ ନେଇଯାଏ ଫେର ବି ମୋ ଦିହ ବି ଖରାପ ହେଇଗଲା ମୋତେ ଦେଖ ଦେଖ କହିଲି ସରକାରୀ ମୁଁ ଦେଖାଲି ଥରେ 2 ଥର ଫେର ବି ଠିକ ନାଇଁ ହେଲା ଫେର ବି ମୁଁ କହିଲି ମୋତେ ଟିକେ ଭଲ ଜାଗା ମୁଁ ଦେଖ ମୋର ଦିହ ସାରା ହେଇଗଲାନ ଇନଫେକ୍ସନ ମାନେ ହଉଛି ମୋତେ ଦେଖ କହିଲି ନା ଦେଖାଲି ତାପରେ ଫେର ହେନ୍ତି ଟର୍ଚର କରି ବସିଲେ କାଁ କାଣା ଦେଇ ବସିଲେ ନଶା ନୁଶିଟା ସମସ୍ତଙ୍କୁ ବୋଲେ ସେଟା ବି ଆମେ ସୋର ନା ପାଇଲୁ ତାପରେ ନାଉ ଗଲା ରିଶ୍ମି କରି ସମସ୍ତଙ୍କୁ ଏମାନଙ୍କୁ ଦିଅ ଏମାନେ ଯହ ଉତ୍ପାଦ ହେଲେ ନ ସେଟା ମାନେ ଦିଅ ତାପରେ କପଡା ଗୁଡା ଖୁଲ କହିଲେ ଦିନେକା ଆମକୁ ତାପରେ ଆମେ ମାନେ ନା ଖୁଲୁ ଯେତେବେଳେ କହିଲେ ବେଲେ ପିଟାମରା କଲେ ଆଉ ତାପରେ ଜବରଦସ୍ତି ତାପରେ ଘିଚା ଟନାକୁ ଖୁଲ ବୋଲି କଲେ ଆଉ ପାଗଲି ଯୋଖି ମାନଙ୍କୁ କିଛି ନା କଲି ଖାଲି ଆମେ ଯେତିକି ଭଲ ଥିଲୁ ସେମାନଙ୍କୁ ମାନଙ୍କୁ ଚେଷ୍ଟା କଲେ ଖୋଲାବାର ଲାଗି ଆଉ ପାଗଲି ଯୋଖି ମାନଙ୍କୁ ବି ନଶା ଔଷଧ ଦେଉଛନ୍ ସବୁବେଳେ ଖାଇବା ପିଇବାରଟା ବି ବହୁତ କମ୍ ଦେସନ୍ ପେଟ ଯେନ୍ତା ନାଇଁ ହବା ଆଉ ଠିକ ଟାଇମକେ ଖାଇ ନା ଯିବ ବୋଲେ ଭାତ ତୁନ କିଛି ନା ଦିଅନ୍ ଖାଇବାର ପିଇବାର ଲାଗି ଆଉ ମାରାପିଟା କରସନ୍ କିଛି କହିବ ବେଲେ ଖରାପ ଖରାପ ବ୍ୟବହାର କହିବେ ଖରାପ ବ୍ୟବହାର ଦେବେ ସେମାନେ ମାନେ ସମ୍ପର୍କ ରଖୁଛନ୍ ଆଉ ଆମକୁ ମାନଙ୍କୁ ସମ୍ପର୍କ ରଖବାର ଲାଗି ଜବରଦସ୍ତି କରୁଛନ୍ ବିହା କରମୁ କହିକରି ବିକି ଦଉଛନ୍ ବୁଢ଼ାମାନଙ୍କୁ ମାରବାଡି ବୁଢ଼ାମାନଙ୍କୁ ଆଉ ପଇସା ନଉଛନ୍ ସେଟା କରନୁ।